ମାନସ ପୂଜା ଭିତରେ ମାଳଟିଏ ପକଉଛନ୍ତି ମହାପ୍ରଭୁଙ୍କ ନିକଟରେ, କିନ୍ତୁ ମାଳ ପଡୁନାହିଁ। ବହୁତ ସମୟ ଅତିବାହିତ ହେଇଗଲା, ମନ ଭିତରେ ଆଖି ବୁଝି ମାନସ ପୂଜାରେ ମାଳ ପକଉ ପକଉ ମାଳ ମହାପ୍ରଭୁ ନଉନାହାନ୍ତି। ଏହି ସମୟରେ ମନେ ମନେ ଟିକେ ବିରକ୍ତ ହଉଛନ୍ତି ଏବଂ ଦୁଃଖ କରୁଛନ୍ତି। ପାଖରେ ଆସି ପହଞ୍ଚିଗଲେ ଜଗନ୍ନାଥ ଦାସ। କହିଲେ, ମହାପ୍ରଭୁ ମାଳଟିକୁ ଗଣ୍ଠି ଫିଟେଇ ଦିଅନ୍ତୁ, ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ମାଳକୁ ଗ୍ରହଣ କରିବେ। ତେଣୁ ତାହା ହିଁ ମାନସ ଭିତରେ ଚୈତନ୍ୟ ମହାପ୍ରଭୁ ମାଳର ଗଣ୍ଠି ଖୋଲିଦେଲେ ଏବଂ ଜଗନ୍ନାଥ ମହାପ୍ରଭୁ ମାନସ ପୂଜାରେ ସେହି ଚୈତନ୍ୟଙ୍କ ଠାରୁ ମାଳ ଗ୍ରହଣ କଲେ। ସେହି ସମୟରେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ଦାସଙ୍କୁ ଅତି ବଡ଼ିର ଉପାଧି ଦେଇଥିଲେ। କହିଲେ, ହେ ଜଗନ୍ନାଥ ଦାସ, ତମେ କେମିତି ଜାଣିଲ ମୋର ମାଳ ପଡୁନାହିଁ ଏବଂ ମହାପ୍ରଭୁ କେମିତି ଗ୍ରହଣ କରିବେ ତା ତୁମେ କେମିତି ଭାବରେ ମୋର ମାନସ କଥାକୁ ଜାଣିପାରିଲ? ତେଣୁ ତମେ ସାଧାରଣ ନୁହେଁ, ତୁମେ ହେଉଛ ଅସାଧାରଣ, ତୁମେ ଖାଲି ବଡ଼ ନୁହେଁ, ତୁମେ ଅତି ବଡ଼। ତେଣୁ ଅତି ବଡ଼ି ଉପାଧି ତାଙ୍କୁ ପ୍ରଦାନ କରାଯାଇଥିଲା। ତେଣୁ ଏ ମାନସ ପୂଜା ମାଧ୍ୟମରେ ଆଜି ଅଧିବକ୍ତା ମହୋଦୟ ଆମ ନିକଟରେ ଉପସ୍ଥାପନା କରିଛନ୍ତି ଏବଂ କର୍ମ ନିର୍ବାହ ଅଧିକାରସ୍ତେ ମା ଫଳେଷୁ କଦାଚନ, କର୍ମକୁ ହିଁ ଶ୍ରେଷ୍ଠ ଭାବରେ ଆମ ଜୀବନରେ ଯଦି ବ୍ରତ ରୂପରେ ନେବା ତାହେଲେ ଆମେ ନିଶ୍ଚିତ ଭାବରେ ପରମାତ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେଇପାରିବା। ତେଣୁ ନିଶ୍ଚିତ ଭାବରେ ଆଜି ଅନୁଷ୍ଠାନ ତରଫରୁ ତାଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବା। ଏହାପରେ ଆମେ ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟ ମହୋଦୟ, ଯିଏକି ଆମର ସଭାପତି ବଡ଼ସୁଆର ନିଯୋଗ ଏବଂ ଜଣେ ବାସ୍ତବିକ ମହାପ୍ରଭୁଙ୍କର ରୋଷଶାଳାରେ ମହାପ୍ରଭୁଙ୍କ ପାଇଁ ଯେ ରନ୍ଧନ କରନ୍ତି ସେ ହେଉଛନ୍ତି ବିଶ୍ୱନାଥ ସାମନ୍ତରାୟ। ମହାପ୍ରସାଦର ଗୋଟେ ମାହାତ୍ମ୍ୟରେ ରଖାଯାଇଛି, ଯଦନ୍ନଂ ପାଚତ ଲକ୍ଷ୍ମୀ ଭୋକ୍ତା ଶ୍ରୀ ପୁରୁଷୋତ୍ତମ ତଦନ୍ନଂ ମୁଖ୍ୟଦଂ ଦିବ୍ୟଂ ଦକ୍ଷିଣାତ୍ ପାପନାଶନ। ସେଠି ସାଧାରଣ ଲୋକ କେହି ତିଆରି କରନ୍ତି ନାହିଁ ମହାପ୍ରସାଦ, ସେ ଅନ୍ନକୁ ତିଆରି କରନ୍ତି କିଏ? ଯଦନ୍ନଂ ପାଚତ ଲକ୍ଷ୍ମୀ, ନିଜେ ମା ଲକ୍ଷ୍ମୀ ମହାସ୍ୱାର ମାନଙ୍କର ଭିତରେ ପ୍ରବେଶ କରି ସ୍ୱାର ମାନଙ୍କ ଭିତରେ ପ୍ରବେଶ କରି ସେ ଆଜି ସମସ୍ତଙ୍କ ପାଇଁ ମହାପ୍ରସାଦ ମହାପ୍ରଭୁଙ୍କ ପାଇଁ ତିଆରି କରୁଛନ୍ତି। ତେଣୁ ଆଜି ସେଇ ବିଶ୍ୱନାଥ ସାମନ୍ତରାୟ ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଅନୁରୋଧ କରିବା ସେ ଆମକୁ ମହାପ୍ରଭୁଙ୍କ କଥା ଦୁଇ ପଦ ଆଶୀର୍ବାଦ ପ୍ରଦାନ କରିବେ। ହରି वामे श्री गुरुभे नमः, परम गुरुभे नमः, परापर गुरुभे नमः, परमेष्टि गुरुभे नमः, ज्येष्ठाय नमः, श्रेष्ठाय नमः, कनिष्ठाय नमो नमः। मोर परम सौभाग्य जे भारत वर्षरु महान साधु सन्त मानक ग्रहण रे मु आज बसी। यह जगन्नाथ मो प्रति एक आशीर्वाद छड़ा आउ कौन? यह ही जगन्नाथ महात्मा जे कि आम भाया साधारण गोटे सेवक को एत बड़ मंच दे पारुछि। ये जगन्नाथ महात्मा नुआ कौन? यहीटा ही तो चमत्कार जगन्नाथ। जगन्नाथ आम घर समस्त ओडिया मानकर से मुरबी, किए भाई बोली संबोधन करती, किए बंधु बोली संबोधन करती, किए पिता बोली संबोधन करती, किए माता बोली संबोधन करती महाप्रभु। आ महाप्रभु ओडिशा लोक मान सदा बेले अनेई से जुआड़े जी असुविधा हो कहीदेव जगन्नाथ देश ये जगन्नाथ भाव ताकू से जगन्नाथ रूप में पूजा करते। पवित्र जो निर्मल दास मठ, ये मठर माटी हूँ महान माटी, जो माटी रे मो महाप्रभु घुंगुरु नाद करी बैगण तोलिया को तोलुवा माँ पाखे ये बुलूले चारिपट आग परिभ्रमण करते। तेणु ये माटी की मुझे प्रणाम करुच्ची। आम जो आज गीत गोविंद खंडुआ पकईचे यही जगार ये हूँ अवदान। आम समस्ते पवित्र जो माटी रे मोर महाप्रभु बुलुले आम से माटी रे समस्ते बसिक आज जगन्नाथ कथा मत शुणुचे। जो महाप्रभुंर महाप्रसाद आप देखिथे जे आम तो खाद्य नौ सब घोड़े नहीं था, काले धूली पड़ का नजर पड़
ଆପଣ କେବେ ଦେଖିଛନ୍ତି ଯେ ସାରା ଓଡ଼ିଶାକୁ ମହାପ୍ରସାଦ ଯାଉଛି ଟ୍ରକରେ ବିଭିନ୍ନ ଗାଡ଼ିରେ, କେବେ ତା ଉପରେ କିଛି ଢାଙ୍କିବା ଆପଣ ଦେଖିଛନ୍ତି? କେବେ ଦେଖିନଥିବେ। କାହିଁ ତା ଯୋଗୁଁ ଧୂଳି ପଡ଼ୁନି ନା। ସେଇ ମହାପ୍ରସାଦକୁ ଚତୁର୍ଦଶ ବ୍ରହ୍ମାଣ୍ଡରେ ଯିଏ ଅଛନ୍ତି ସେ ଦର୍ଶନ କରିବାକୁ ଅନେଇ ଅଛନ୍ତି। ଯେ ମହାପ୍ରସାଦର ଦର୍ଶନ ହିଁ ସାକ୍ଷାତ ପରମ ବ୍ରହ୍ମଙ୍କ ଦର୍ଶନ। କାରଣ କଳି ଯୁଗରେ ହେଲା ଅନ୍ନ ବ୍ରହ୍ମ, ବିନା ଅନ୍ନରେ ମାନେ ଏ ଜୀବ ବଞ୍ଚିବନି। ତେଣୁ ମହାପ୍ରଭୁ ମହାପ୍ରସାଦକୁ ହିଁ ଶ୍ରେଷ୍ଠ କରିଛନ୍ତି। ଆପଣ ଯୁଆଡ଼େ ଯିବେ ଯଦି ସାଙ୍ଗରେ ମହାପ୍ରସାଦ ନେଇକି ଯାଇଛନ୍ତି ଆପଣଙ୍କ ନିଶ୍ଚିନ୍ତ ଭାବରେ କାର୍ଯ୍ୟର ଜୟ ହେବ। କାରଣ ପ୍ରତ୍ୟେକ ଦେବତା ଅନେଇଥିବେ କେତେବେଳେ ମତେ ମୁଁ ଟିକେ ପାଇଯିବି କି। ମୁଁ ୟାର ଗୋଟେ ଛୋଟ ଉଦାହରଣ ଦଉଛି। ଆମେ ସମସ୍ତେ ଯାଇଥିଲୁ ଆସାମ ଯାଇଥିଲୁ। ଆମ ସହିତ ଗଜପତି ମହାରାଜ ଯାଇଥିଲେ, ଗଣେଶ ଭାଇ ବି ଥିଲେ, ରାମ ଭାଇ ବି ଥିଲେ, ଭାସ୍କର ମିଶ୍ର ଥିଲେ, ଅନ୍ୟାନ୍ୟ ସବୁ ପଣ୍ଡିତ ମାନେ ଥିଲେ। ଆମେ ଯାଇଥିଲୁ ଏବଂ ସେଠାରେ ଆମେ ମା କାମାକ୍ଷାଙ୍କ ଦର୍ଶନ ପାଇଁକା ଆମେ ଯିବାକୁ ବାହାରିଲୁ। ଯେତେବେଳେ ବାହାରିଲୁ ସେତେବେଳେ ତାଙ୍କର ସନ୍ଧ୍ୟା ଆଳତି ସମୟ, ସନ୍ଧ୍ୟା ଆଳତି ବେଳେ ସେ ସମସ୍ତଙ୍କୁ ବାହାର କରିଦିଅନ୍ତି, କେବଳ ତାଙ୍କର ପୂଜାରୀ ହିଁ ତାଙ୍କର ଆଳତି କରିଥାନ୍ତି। କିନ୍ତୁ ଯେତେବେଳେ ଆମେ ସେଇ ସମୟରେ ପହଞ୍ଚିଲୁ ଏବଂ ଯେତେବେଳେ ଆମେ ଭିତରକୁ ବସିଲୁ ସେତେବେଳେ ଆମେ ମାନେ ଶେଷ ଦର୍ଶନାର୍ଥୀ ଥିଲୁ। ଯେମିତି ମା ଯେମିତି ଆମକୁ ଅପେକ୍ଷା କରିଥିଲେ, ସମସ୍ତଙ୍କୁ ବାହାର କରିଦେଲେ ଯାଅ ଭାରି ସବୁ। ଆମେ 4-5 ଜଣ ହିଁ ଥିଲୁ, ଆଉ କେହି ନଥିଲେ। ଆମେ ଯେତେବେଳେ ଗଲୁ ଆଉ କେହି ନାହାନ୍ତି, ଆମେ ଶେଷ ଦର୍ଶନାର୍ଥୀ ମାଙ୍କର। ଏବଂ ଯେତେବେଳେ ଯାଉଛୁ, ଆମେ ଯେତେବେଳେ ବାହାରକୁ ଯାଉ ନିଶ୍ଚିତ ଭାବରେ ମହାପ୍ରସାଦକୁ ଆମେ ସାଙ୍ଗରେ ବାନ୍ଧିଥାଉ। କାହିଁକିନା କୋଉଠି କିଏ ଠାକୁରାଣୀ ଥିବେ ଆମେ ତାକୁ ଟିକେ ଦେବୁ। ତେଣୁ ମୁଁ ମୋ ପ୍ୟାକେଟ ଭିତରେ ସେଇ ନଡୁ ମହାପ୍ରସାଦକୁ ଗୁଡେଇକି ରଖିଛି। ମୁଁ ଯେମିତି ମାଙ୍କର ଗର୍ଭଗୃହକୁ ଓହ୍ଲେଇବାକୁ ଆରମ୍ଭ କଲି, ସେ ପତ୍ର ଖୋଲିବାକୁ ଆରମ୍ଭ କଲି। ମାନେ ପତ୍ରରୁ ମୁଁ କହିଲି ଏ ପତ୍ରଟା ଖୋଲିଦେଲେ କାହିଁକିନା ସେ ସମର୍ପଣ କରିବେ ନ କରିବେ ଆମେ ନିଜେ କରିଦେବୁ। ତେଣୁ ମୁଁ ଯେତେବେଳେ ଖୋଲିଲି ସେଇ ଏରିଆ ମହାପ୍ରସାଦର ବାସ୍ନାରେ ମହକିଲା। ତାଙ୍କର ମା କାମାକ୍ଷାଙ୍କର ରୋଷଶାଳା ବି ସେଇ ପାଖରେ। ଆମେ ବୋଧେ ସମସ୍ତେ କଥାବାର୍ତ୍ତା ହେଲୁ, ବୋଧେ ଏଠି ବୋଧେ କଣ ରନ୍ଧା ହଉଛି ଯାହାକି ଆମ ମହାପ୍ରସାଦ ଭଳିଆ ବାସ୍ନା ହଉଛି। ସମସ୍ତେ କଥାବାର୍ତ୍ତା ହଉଛନ୍ତି। ମୁଁ କହିଲା ନାଇଁ ରାମ ଭାଇ, ମୁଁ ଏଇ ଲଡୁଟା ଖୋଲୁଛି ନା। ଆମେ ସେତେବେଳକୁ 7 ଦିନ ହେଇଗଲାଣି। ଆମେ ସବୁ ଯାଇଥିଲୁ କଣ ସେଟା ସିଲନରେ ଜଗନ୍ନାଥଙ୍କର ଗୋଟେ କାର୍ଯ୍ୟକ୍ରମ ହଉଥିଲା, ସେଠି ଯାଇଥିଲୁ। ସେଠି ପ୍ରାୟ 5 ଦିନ ରହିଥିଲୁ। ଆମେ ଏଠି ଫେର 2 ଦିନ ପୂର୍ବରୁ ଯାଇଥିଲୁ, ମାନେ 7-8 ଦିନର ମହାପ୍ରସାଦ। ଯେତେବେଳେ ଖୋଲୁଛି ମୁଁ ଲାଗୁଛି ଏଇ ସାଙ୍ଗେ ସାଙ୍ଗେ ମାନେ ମହାପ୍ରଭୁଙ୍କର ଭୋଗ ହେଇକି ଆସିଛି। ରୁମ ଟଙ୍କାରି ଯାଉଛି, ସମସ୍ତେ ମାନେ ଆଚମ୍ବିତ। ଆମେ ତ ଗର୍ଭଗୃହକୁ ଗଲୁ, ତାଙ୍କର ପୂଜାରୀ ବସିଛନ୍ତି, ତାଙ୍କୁ ଦେଲୁ ଆଜ୍ଞା ମହାପ୍ରସାଦ ଆଣିଛୁ, ଟିକେ ମାଙ୍କୁ ସମର୍ପଣ କରିଦିଅନ୍ତୁ। ସିଏ କହିଲେ ଯେ ୟାର ମାନେ ଏଇ ଜିନିଷକୁ ଆମେ କରିବାର ଆମର ଅଧିକାର ନାହିଁ। ଆପଣ ସ୍ୱୟଂ ଜଗନ୍ନାଥଙ୍କ ଲୋକ, ନିଜେ ନେଇକି ଆସିଛନ୍ତି, ଆପଣ ନିଜ ହାତରେ ନିଜେ ମାଙ୍କୁ ସମର୍ପଣ କରିଦିଅନ୍ତୁ। ଏବଂ ଯେତେବେଳେ ମୁଁ ସମର୍ପଣରେ ଯାଉଛି ତାକୁ ମା ନେଇଗଲେ ମହାପ୍ରସାଦକୁ ମାନେ କେତେ ଗୁରୁତ୍ୱ ଦଉଛନ୍ତି ଦେଖନ୍ତୁ। ତଳକୁ ଖସି ପଇଲା। ଆଉ ଯାହା ମୋ ପାଖରେ ସେ ମତେ ମାଗିଲେ, କହିଲେ ଆଜ୍ଞା ଆମେ କେମିତି ଟିକେ ପାଇଥାନ୍ତୁ। ମୁଁ କହିଲେ ହଁ ମୋ ପାଖରେ ଆଉ ଅଛି। ମୁଁ ସେଠୁ ବାହାର କଲି, ଫେର ତାକୁ ସମର୍ପଣ କଲି, ସେ ପୂଜାରୀକି ଦେଲି, ଆଉ ସମସ୍ତେ ଆମେ ଖାଇଲୁ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ 8 ଦିନର ଶୁଖିଲା ଲଡୁ ମହାପ୍ରସାଦ ମାନେ ଯେମିତି ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କୁ ଭୋଗ ହେଇଛି, ସେ ପୁରା ସତେଜ ହେଇଯାଇଥିଲା। କେହି କହିବେନି ଯେ 8 ଦିନ, ଯେ କହିବେ ଯେ ଗରମ ଗରମ ଏଇନେ ବାହାରିଛି ବୋଲି। ଏଇଟା ଆମର ହଉଛି ପ୍ରତ୍ୟକ୍ଷ ଅନୁଭୂତି ମହାପ୍ରସାଦର। ଆଉ ଗୋଟେ ଅନୁଭୂତି କହୁଛି, ଏଇ ମହାପ୍ରସାଦକୁ ନେଇକିରି ଏଟା ରାମ ଭାଇ କାছে ହେଇଥିଲା। ଆମେ ଆମ ପରିବାର ସହିତ ଆମେ ଯାଇଥିଲୁ କୁମ୍ଭ ମେଳାକୁ, ନାସିକ କୁମ୍ଭ ମେଳା। ଯେତେବେଳେ କୁମ୍ଭ ମେଳାକୁ ଆମେ ଯାଇଛୁ, ସେଠୁ ଆସିଲୁ, ଆମର ବମ୍ବେରେ ଜଣେ ଇସ୍କନ ଭକ୍ତ ଅଛନ୍ତି, ତାଙ୍କ ଘରେ ଯାଇକି ରହିବୁ। ତା ପରଦିନ ଏଇ ନାସିକ କୁମ୍ଭ ମେଳାଟା ପ୍ରାୟ ଗଣେଶ ପୂଜା ପାଖାପାଖି ପଡିଥାଏ। ଆମେ ମାନେ ଆଉ 2 ଦିନ ମାତ୍ର ଅଛି ଗଣେଶ ପୂଜା। ସେଦିନ ମଙ୍ଗଳବାର ତା ପରଦିନ ମଙ୍ଗଳବାର। ମୁଁ ତାକୁ କହିଲି ବାବା ଟିକେ ଆମେ ସିଦ୍ଧ ବିନାୟକ ଟିକେ ଦର୍ଶନ କରନ୍ତୁନି। ସିଏ କହିଲେ ଆଜ୍ଞା ଏଇନେ ସିଦ୍ଧ ବିନାୟକ ଯିବା ଭାରି କଷ୍ଟ, 4 ଦିନ ରହିଲେ ଲୋକ ଲାଇନ ଲଗେଇଛନ୍ତି। ହଉ ଚାଲ ସେ କ୍ଷେତ୍ରରୁ ଟିକେ ବୁଲିକି ପଳେଇ ଆସିବା, କଣ ହେଇଯାଉଛି। ତେଣୁ ମାହାର୍ଦ ଟିକେ ଧରିକିରି ଗଲୁ। ଯାଇକିରି ଯେତେବେଳେ ସେଠି ଆମେ ପହଞ୍ଚିଲୁ, ସେତେବେଳେ ପେଡିଟାକୁ ଧରିକିରି ଆଗରେ ଯାଉଛି, ମକୁଟା ପିନ୍ଧିଛି।
ସେଠୁ ମତେ ସେଠି ଜଣେ ପଚାରିଲା ଆଜ୍ଞା କଣ ପୁରୀରୁ ଆସିଛନ୍ତି କି? ହଁ ଆଜ୍ଞା ପୁରୀରୁ ଆସିଛି। ମହାପ୍ରସାଦ ଆଣିଛନ୍ତି ନା? ହଁ ମହାପ୍ରସାଦ ଆଣିଛି। ଯେମିତି ମହାପ୍ରସାଦ ଦେଇଛି କଣ ଦର୍ଶନ କଣ ପାଇଁ ଆସିଛନ୍ତି? ମୁଁ ଦର୍ଶନ କରିବାକୁ। ଚାଲ ପରିବାର ଅଛି ନା ଡାକି ଦିଅନ୍ତୁ। ମୁଁ ସମସ୍ତଙ୍କୁ ଡାକିଲି। ଆମେ ଗଲୁ ଏମିତି ରାମ ଭାଇ ଏକା ବି ଯାଇଥିଲୁ। ଏମିତି ଗୋଟେ ଥର ବି ହେଇଥିଲା। ହଁ ଆମେ ଗଲୁ ଭିତରକୁ ଗଣେଶଙ୍କୁ ମହାପ୍ରସାଦ ସମର୍ପଣ କଲୁ ଏବଂ ଆମେ ଆସିଲୁ। ସେ ଇସ୍କନ ଭକ୍ତଟା କହିଲା ମୋ ଜୀବନରେ କେବେ ମୁଁ ମଙ୍ଗଳବାର ଗଣେଶ ପୂଜାରେ ଏମିତି କେବେ ଦର୍ଶନ କରିନି। ଯାହା ବି କହିଲି ଇଏ ଆମର କିଛି ନୁହେଁ, ଏଇ ମହାପ୍ରସାଦର ମହିମା, ଏଇ ମହାପ୍ରସାଦର ମହିମା। ତେଣୁ ଆପଣ ଯୁଆଡେ ଯିବେ ନିଶ୍ଚିତ ଭାବରେ ତ୍ରିଭୁବନରେ ଜୟ କରିବେ। ସେଇଭଳିଆ ଆମର ପରମ ବ୍ରହ୍ମଙ୍କର ଏଇ ମହାପ୍ରସାଦ ଯାହାକୁ ମାନେ କ୍ରନ୍ଦନ୍ତି ସର୍ବ ପାପାନ ମହାପ୍ରସାଦ ଭକ୍ଷଣା। ଯୋଉ ମହାପ୍ରସାଦକୁ ଭକ୍ଷଣ କଲେ ସମସ୍ତ ପାପ ମାନେ କାନ୍ଦନ୍ତି, କାନ୍ଦିବା ଆରମ୍ଭ କରନ୍ତି। ଯାହାକୁ ମୁଣ୍ଡରେ ଥୋଇଦେଲେ ସାତ କଳ୍ପର ଯେତକ କଳୁଷ ନାଶ ହେଇଯାଇଥାଏ। ସମସ୍ତ ତୀର୍ଥର ମର୍ଯ୍ୟାଦା ପାଇଥାନ୍ତି। ଯାହାକୁ ମହାପ୍ରସାଦ କାନରେ ଶୁଣିଦେବେ ସମସ୍ତ କଳୁଷ ଯେତେ ପ୍ରକାର କଳୁଷ ଆପଣମାନେ ଶୁଣିଛନ୍ତି ତାହା ନଷ୍ଟ ହୋଇଯାଏ ବୋଲି ପୁରାଣ ମାନେ କହୁଛନ୍ତି। ଏବଂ ଯେତେବେଳେ ମହାପ୍ରସାଦକୁ ଆପଣ ସେବା କରନ୍ତି ପ୍ରତ୍ୟେକ ମାନେ ସେ ଯୋଉ ରାସ୍ତାରେ ଯାଉଥିବ ସେ ରାସ୍ତାର ସମସ୍ତ ଦିବ୍ୟ ଏବଂ ଆପଣଙ୍କ ମୁକ୍ତିର ମାର୍ଗ ହେଇ ଯାଉଥିବ ସମସ୍ତ କଳୁଷ ସମସ୍ତ ପାପକୁ ଏହା ନଷ୍ଟ କରିଥାଏ। ଏ ହେଲା ଜଗନ୍ନାଥଙ୍କର ସ୍ୱରୂପ ଏବଂ ସ୍ୱୟଂ ଜଗନ୍ନାଥ ଅନ୍ନ ବ୍ରହ୍ମ ଶ୍ରୀ ମହାପ୍ରସାଦ। ଜୟ ଜଗନ୍ନାଥ। ବାସ୍ତବିକ ମହାପ୍ରଭୁଙ୍କର ମହାତ୍ମ୍ୟ ଯେପରି ଭାବରେ ଅନନ୍ତ, ସେହିଭଳି ମହାପ୍ରସାଦଙ୍କର ମହାତ୍ମ୍ୟ ମଧ୍ୟ ଅନେକ ଅନେକ ଭାବରେ ତାଙ୍କର ମହିମା ଗାନ କରାଯାଇଛି। ତେଣୁ ଆଜି ଆମ ନିକଟରେ ଉପସ୍ଥିତ ଥାଇ ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟ ମହୋଦୟ ଯିଏକି ମହାପ୍ରସାଦ ନିଜେ ପ୍ରସ୍ତୁତ କରନ୍ତି, ସେ ଆଜି ମହାପ୍ରସାଦଙ୍କର ମହାତ୍ମ୍ୟ କିପରି ଭାବରେ ତାହା ବର୍ଣ୍ଣନା କରୁଥିଲେ। ବାସ୍ତବିକ ସେବକମାନେ ହିଁ ଆମର ମହାପ୍ରଭୁଙ୍କର ଏକ ପ୍ରଚାର ଏବଂ ପ୍ରସାର ପାଇଁ ଜଣେ ଜଣେ ଅନନ୍ୟ, ଜଣେ ପ୍ରକୃତରେ ତାଙ୍କର ଅବଦାନ ଆମେ କେବେ ହେଲେ ଭୁଲି ପାରିବା ନାହିଁ। ଏବଂ ସେଥିପାଇଁ ବିଶ୍ୱନାଥ ସାମନ୍ତରାୟ ମହୋଦୟଙ୍କର ଯେତେବେଳେ ଆପଣ ପୋଡକାଷ୍ଟ ଯେତେ ଦେଖିବେ ୟୁଟ୍ୟୁବ ମାଧ୍ୟମରେ କିମ୍ବା ସାକ୍ଷାତକାର କିମ୍ବା କୌଣସି ଜାଗାରେ ଦେଖିବେ, ଏକ ହୃଦୟସ୍ପର୍ଶୀ ବାର୍ତ୍ତା ମହାପ୍ରଭୁଙ୍କ ସହିତ ତାଙ୍କର ଯେଉଁ ଅନୁଭୂତି ସେ ନିଶ୍ଚିତ ଭାବରେ ପ୍ରଦାନ କରିଛନ୍ତି ଅନେକ ସମୟରେ ଏବଂ ସମସ୍ତଙ୍କ ହୃଦୟକୁ ସେ ସ୍ପର୍ଶ କରିପାରିଛି କଥା ଗୁଡ଼ିକ। ତେଣୁ ଆମ ନିକଟରେ ମଧ୍ୟ ସେଇଭଳି ଏକ